କିଛି ଗୁରୁତ୍ୱ ନଥିଲେ ମଧ୍ୟ କିନ୍ତୁ ଅତ୍ୟନ୍ତ କ୍ରିଟିକାଲ ଜିନିଷଟା ତା ଭିତରେ ଅଛି। ଯାହା ହଉ ସେ ବାବଦରେ ଆଲୋଚନା କରିବା। ଆମମାନେ ଆଚାର୍ଯ୍ୟ ଦେବଙ୍କୁ ନେଇକି ଚାଲିଛନ୍ତି, ତାଙ୍କ ଆଦେଶ ନିର୍ଦ୍ଦେଶ, ତାଙ୍କର ଯାହା ଇଚ୍ଛା ତାକୁ ପୂରଣ କରିବା। ତୁମାର ଏଇ ଆଦେଶ ପୂରଣ କରା ସାଧନା ଆମର। ଆଉ ଜୀବନର ଉଦ୍ଦେଶ୍ୟ ହେଲା ଆଚାର୍ଯ୍ୟ ସକ୍ରିୟ ଅନୁରକ୍ତି। ତେଣୁ ତାଙ୍କ ସହିତ ବାସ୍ତବରେ ଯୋଗଯୁକ୍ତ ହେଇକି ତାଙ୍କର ଇଚ୍ଛାକୁ ପରିପୂରଣ କରିବା, ଏଇଟା ଆମମାନଙ୍କ ଜୀବନର ଲକ୍ଷ୍ୟ। ତେଣୁ ସେଇ ଲକ୍ଷ୍ୟ ହାସଲ କରିବା ପାଇଁ ଆମମାନେ ଠାକୁରଙ୍କୁ ଗ୍ରହଣ କରିକି ଚାଲିଛନ୍ତି। ଇଷ୍ଟ ବ୍ୟତୀତ ଜୀବନ ଅପୂର୍ଣ୍ଣାଙ୍ଗ ଜୀବନ, ଆଉ ସେ ଜୀବନରେ କିଛି ମୂଲ୍ୟ ନାହିଁ। ଆପଣମାନଙ୍କର ଏଇଠି ଗୋଟେ ପ୍ରଶ୍ନ ଉଠିପାରେ ଯେ ଯୋଉମାନେ କଣ ଠାକୁରଙ୍କୁ ଗ୍ରହଣ କରିନାହାନ୍ତି, ଇଷ୍ଟଙ୍କ ଠାରୁ ଥିଲେ ଆପଣାର ଛିନ୍ନ ଭିନ୍ନ ହୁଏ ତା ଜୀବନ ତାର। ସେ ଅରିଜିନାଲ ବଙ୍ଗଳା ବାଣୀଟା ହଉଛି ଇଷ୍ଟ ଚେ ଥାକିଲେ ଆପଣ ଛିନ୍ନ ଭିନ୍ନ ତାର ଜୀବନ। ଯାହାଙ୍କର ଇଷ୍ଟ ନାହିଁ ତା ଜୀବନଟା ଛିନ୍ନ ଭିନ୍ନ, ମାନେ ଅବିଧାନିକ ଅର୍ଥ ଦୃଷ୍ଟିରୁ ଧ୍ୱସ୍ତ ବିଧ୍ୱସ୍ତ। ଛିନ୍ନ ଭିନ୍ନ ମାନେ ଧ୍ୱସ୍ତ ବିଧ୍ୱସ୍ତ, ଏଟା ଡିକ୍ସନାରୀର କଥା। ତେବେ ଯାହା ହଉ, ଯାହାଙ୍କର ଇଷ୍ଟ ନାହିଁ ତାଙ୍କ ଜୀବନ ତ ଧ୍ୱସ୍ତ ବିଧ୍ୱସ୍ତ। ସେ ବଞ୍ଚିଛନ୍ତି କେମିତି, ଚାଲିଛନ୍ତି କେମିତି, ସେ ଫେରେ ଜୀବନ ଯାତ୍ରା କରୁଛନ୍ତି କେମିତି? ନା ବଞ୍ଚିଛନ୍ତି, ଚାଲିଛନ୍ତି, ଜୀବନ ଯାତ୍ରା କରୁଛନ୍ତି, ଏଇଟା ଆଉଟୱାର୍ଡଲି ଲୋକ ଦେଖାଣିଆ, ଏଇଟା ଠିକ। କିନ୍ତୁ ଭିତରେ ଭିତରେ ଯେ କଣ ପରିସ୍ଥିତି ଅଛି ସେ କଥା ଆମେ କହିପାରିବା ନାହିଁ। ଆଉ ଇଷ୍ଟ ନାହିଁ ଏମିତି ଲୋକ ନାହିଁ। କାହାର ପିତାମାତା ଇଷ୍ଟ ହେଇପାରେ, କିଏ ତାର ମାନେ ମାଟିର ପିତଳାକୁ ଇଷ୍ଟ କରିକି ପୂଜା କରିକି କରିପାରେ, ବିଭିନ୍ନ ଦେବାଦେବୀ ପୂଜା ଉପାସନା କରିପାରେ। କିନ୍ତୁ ଜୀବନ୍ତ ଇଷ୍ଟ ଜୀବନ୍ତ ଗୁରୁକୁ ଗ୍ରହଣ ନ କଲେ ଏ ସମସ୍ତ ପୂଜା ଉପାସନା ବ୍ୟର୍ଥ ହୁଏ। ଆପଣମାନେ ଯୋଉମାନେ ଏଠି ଯୋଗଦାନ କରିଛନ୍ତି ସେମାନଙ୍କର ବହୁ ଭାବରେ ଅଭିଜ୍ଞତା ଅଛି ଏବଂ ବହୁ କଥା ଜାଣିଛନ୍ତି। ଗୁରୁ ଗ୍ରହଣ ନ କଲେ କୋଉଟା ପୂର୍ଣ୍ଣାଙ୍ଗ ହୁଏ ନା, କୋଉଟା ସିଦ୍ଧି ହୁଏ ନା। ଆମ ମନ ମୁତାବକ ଆମେ ଯାହା କରନ୍ତି ତା ଭିତରେ ଭେଳିକି ବାଜି କେତେବେଳେ କଣ ପଶିଯାଏ ସେ କଥା ଆମକୁ ଜଣା ନଥାଏ। ଗୋଟେ ଲୋକ ତାର ପିଲା ଛୁଆ ପାଇଁ ବହୁତ କଷ୍ଟ କରି, ବହୁତ ନୟାନ୍ତ ହେଇ ଜୀବନକୁ ବିପନ୍ନ କରି, ପରିବାରକୁ ପ୍ରତିପୋଷଣ କରି ସବୁ କଥା କରିପାରେ, କିନ୍ତୁ ଇଷ୍ଟ ପରିପୂରଣୀ କାର୍ଯ୍ୟ ନହେଲେ ସବୁଟା ଆମର ଇଷ୍ଟମୟ। ଯେ ଆମର ସଂସାରଟା ଇଷ୍ଟଙ୍କର, ମୁଁ ଇଷ୍ଟଙ୍କର। ଠାକୁର କହୁଛନ୍ତି ତୁମେ ତାଙ୍କର ଇଚ୍ଛାଧୀନ ହୁଅ, ତାଙ୍କୁ ତୁମର ଇଚ୍ଛାଧୀନ କରିବାକୁ ଚେଷ୍ଟା କର ନାହିଁ। ଆମେ ସବୁବେଳେ ତାଙ୍କୁ ଆମର ଇଚ୍ଛାଧୀନ କରିବାକୁ ଚେଷ୍ଟା କରୁ, ଆମେ ତାଙ୍କର ଇଚ୍ଛାଧୀନ ହବାକୁ ଆମର ଟିକେ ପଶ୍ଚାତପଦ ଥାଏ। ଆମେ ଚେଷ୍ଟା କରୁ କୌଶଳ କ୍ରମେ କୌଣସି ମତେ ଠାକୁରଙ୍କୁ ବ୍ୟବହାର କରିକି, ଯାଚି ଯା ଦେଇଛ ତାକୁ ଯୋଗ୍ୟ ନୁହେଁ, ଅମାନିଆ ବନ ମାଗିବାରେ ଚାହେଁ। ଆମେ ବିଭିନ୍ନ କଥା ତାଙ୍କୁ ମାଗୁ, ବିଭିନ୍ନ କଥା ପ୍ରକାର ତାଙ୍କୁ ବ୍ୟବହାର କରୁ। ଠାକୁର କହୁଛନ୍ତି ତାଙ୍କୁ ଭଙ୍ଗେଇକି ତୁମେ ଜୀବନରେ ଉତ୍କର୍ଷ ଲାଭ କରିବାକୁ ଚେଷ୍ଟା କର ନା, ତୁମ ନିଜକୁ ଉଜାଡ କରି ନିଜକୁ ଭଙ୍ଗେଇକି ଜୀବନରେ ଉତ୍ସର୍ଗ କରିବାକୁ ଚେଷ୍ଟା କର। ଏଠି ଗୋଟେ ପ୍ରଶ୍ନ ଉଠିପାରେ ଯେ ମୋର ପିଲା ଅଛି, ଛୁଆ ଅଛି, ବାହା ହେଇଛି, ଘର ସଂସାର କରିଛି, ବାପା ମା ଅଛନ୍ତି, ନା ସେମାନଙ୍କୁ ସେମାନେ ହିଁ ଇଷ୍ଟ, ସେ ତାଙ୍କ କର୍ମଟା ହିଁ ଇଷ୍ଟ କର୍ମ। ମୋ ପିଲା ଛୁଆଙ୍କୁ ଇଷ୍ଟ କର୍ମରେ ଚୌକସ କରିକି ଯୋଗ୍ୟ କରିକି ଠିଆ କରାଇବା ମଧ୍ୟ ମୋର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପିତାମାତାଙ୍କୁ ସୁସ୍ଥ ସୁନ୍ଦର ଭାବରେ ପରିପୋଷଣ କରିବା, ଏଇଟା ମଧ୍ୟ ଇଷ୍ଟ କର୍ମ। ଇଷ୍ଟ କର୍ମ ନାହିଁ ଏମିତି ଜୀବନ ନାହିଁ। ଇଷ୍ଟ କର୍ମ ବ୍ୟତିରେକେ ଜୀବନ ଚାଲିଯିବ। ତେଣୁ ଯାହାର ଯେଭଳି ଇଷ୍ଟ, ଠାକୁର କହୁଛନ୍ତି ସତ୍ ଯଦି হয় ସଙ୍ଗ তোমার, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦୁଆରେ ସାଧନା ତୁମର ହେବନି ବ୍ୟର୍ଥ ହେବନି ତୁଚ୍ଛ। ତେଣୁ ଯାହାର ଯେଭଳି ଆଦର୍ଶ ସେଇଭଳି ଇଷ୍ଟଙ୍କୁ ଧରି ଚାଲି ତାର ଜୀବନ ସେତେ ମଧୁର ଏବଂ ସେତେ ଉନ୍ନତ। ଆମେ ଉନ୍ନତ କହିଲେ ଯାହା ବୁଝୁ ସେଇଟା ଜୀବନର କମ୍ପ୍ଲିଟ ଜୀବନ ନୁହେଁ, ସେଟା ପୂର୍ଣ୍ଣାଙ୍ଗ ଜୀବନ ନ ହେଇପାରେ। ଗୋଟେ ଜୀବନର ଗୋଟେ ଲୋକ ବହୁତ ଉତ୍କର୍ଷ ଲାଭ କରିଛି କିନ୍ତୁ ତା ଜୀବନ ଅପୂର୍ଣ୍ଣାଙ୍ଗ, କାରଣ ତାର ପାରିବାରିକ ଜୀବନ ହୁଏତ ଠିକ ନଥାଇପାରେ, ଶାରୀରିକ ଅବସ୍ଥା ଠିକ ନଥାଇପାରେ, ପରିବେଶରେ କେହି ତାକୁ ହୁଏତ ଭଲ ପାଇ ନ ପାରନ୍ତି। ତେଣୁ ସେ ଜୀବନରେ କିଛି ମାନେ ହୁଏ ନାହିଁ। ଆଉ ଇଷ୍ଟଙ୍କୁ ନେଇକି ଜୀବନଟା ହଉଛି ବାସ୍ତବ ଜୀବନ। ଠାକୁର କହୁଛନ୍ତି ମୁଁ ଗୋଟେ ଜେଲସ ଲଭର, ମାନେ ଠାକୁର ଚାହାନ୍ତିନି ତାଙ୍କ ଲୋକ କୌଣସି ଜାଗାରେ ଯାଇକି ହାତ ପତଉ, କୌଣସି ଜାଗାରେ ଯାଇକିରି ମୋ ଲୋକ କୋଉଠିକି ଯାଆନ୍ତୁ ଏଟା ମତେ ଭାରି ବାଧେ। ଠାକୁର କହୁଛନ୍ତି ସେ କାହାରିକି ମାନେ କୋଉଠିକି ଛାଡିବାକୁ ରାଜି ନୁହନ୍ତି। ଲୋକ ସେ କଥା ବୁଝିପାରିବ ନା। ଲୋକ ବୁଝିବ ଠାକୁର ହଉଛନ୍ତି ନିଷ୍ଠୁର, ଠାକୁର ହଉଛନ୍ତି ସ୍ୱାର୍ଥପର,
ଯେ କି ଆମକୁ କୋଉଠିକି ଛାଡିବାକୁ ସେ ରାଜି ନୁହନ୍ତି। ଆଉ କିନ୍ତୁ ଠାକୁର ନ ଛାଡିବାର କାରଣ ହଉଛି ଏଇ ଯୋଉ ଇଷ୍ଟ ଚାହି থাকিଲେ ଆପଣ ଛିନ୍ନ ଭିନ୍ନ ତାର ଜୀବନ। ଲୋକ କେତେବେଳେ ଜୀବନ ବିପନ୍ନ ହେଇଯିବ ତାର କିଛି ଠିକଣା ନାହିଁ। ଇଷ୍ଟଙ୍କୁ ବାଦ ଦେଇକିରି ଲୋକ କେବେ ଜୀବନରେ କୃତକାର୍ଯ୍ୟ ହେଇପାରିବ ନାହିଁ। ଆଉ ସେଥିପାଇଁ ଠାକୁରଙ୍କ ଲୋକ କୋଉଠିକି ଯାଆନ୍ତୁ ସେ ଚାହାନ୍ତି ନାହିଁ। ଏ ସତ୍ସଙ୍ଗ ଇତିହାସରେ ବହୁତ କିଛି ନଜିର ଅଛି। ଠାକୁରଙ୍କର ଅଜ୍ଞାତରେ, ଠାକୁରଙ୍କର ଅଗୋଚରରେ, ଠାକୁରଙ୍କର ବିନା ଇଚ୍ଛାରେ ମଣିଷ ଯଦି କିଛି କରିଛି ତାର ରେଜଲ୍ଟ ପାଇଛି। ତାର ଜ୍ୱଳନ୍ତ ପ୍ରମାଣ ହଉଛି ଯେତେବେଳେ କୁଷ୍ଟିଆକୁ ଜଣେ ସାଧୁ ଆସିଥାନ୍ତି, ଆପଣ ମାନେ ସେ କଥା ଆଗରୁ ଜାଣିଛନ୍ତି। ସେ ଜଣେ ପ୍ରଗଳଭ ବକ୍ତା, ଜ୍ଞାନୀ ଲୋକ, ବହୁତ ସୁନ୍ଦର ପ୍ରବଚନ ଦିଅନ୍ତି। ପାର୍ଷଦ ଭକ୍ତ ମାନଙ୍କ ଭିତରେ ଟୁପଟାପ କଥାବାର୍ତ୍ତା ଚାଲିଲା। ଏଇ ଯେ ସାଧୁ ଜଣକ ଆସିଛନ୍ତି ସେ ଭାରି ବିଜ୍ଞ ଲୋକ ଏବଂ ଭଲ ବକ୍ତା, ଜ୍ଞାନୀ ଲୋକ, ସୁନ୍ଦର ବକ୍ତୃତା ଦଉଛନ୍ତି, ସୁନ୍ଦର ପ୍ରବଚନ ଦଉଛନ୍ତି। ଏ କଥା ଶ୍ରୀ ଶ୍ରୀ ଠାକୁରଙ୍କର କର୍ଣ୍ଣଗୋଚର ହବାରୁ ଠାକୁର କହିଲେ ଓ ରାଜା ଜାଣିସ୍ ନା। ଠାକୁର କାହାକୁ ନ୍ୟୁନ କରନ୍ତି ନାହିଁ, କାହାକୁ ତଳେ ପକାନ୍ତି ନାହିଁ, ସମସ୍ତଙ୍କୁ ଟେକିକି ରଖନ୍ତି। ଜଣେ ଦୁର୍ଦ୍ଦାନ୍ତ ଲୋକ ଆସିକି ଠାକୁରଙ୍କୁ କହିଲା ଠାକୁର ମୁଁ 3ଟା ବିଷୟରେ MA ପାସ୍ କରିଛି, ମୋର ଏମିତି କାଟତି ଅଛି, ମୋର ଅମକ ଅଛି ଧମକ ଅଛି। ଠାକୁର ଯୋଡ ହସ୍ତରେ ନ୍ୟୁନ ମାନରେ କହିଲେ আপনার মতন বিজ্ঞ লোক আমার আশ্রমের পাদ দিয়ে আমাকে ধন্য করো। ଏଇ ପଦେ ପଦେ କଥାରେ ସେ ଲୋକର ବିଗଳିତ ହେଇଗଲା। ସେ ଭାବିଲା ଆରେ ଇଏ ଏତେ କଥା କରେ, ମୁଁ ଆସିଛି ପରୀକ୍ଷା କରିବା ପାଇଁ, ଠାକୁରଙ୍କ ସହିତ ଜ୍ଞାନର ଲଢେଇ କରିବା ପାଇଁ, ଇଏ ମୂଳରୁ କଣ ସରେଣ୍ଡର କରିଗଲେ। ତେଣୁ କହିବାର ଉଦ୍ଦେଶ୍ୟ ହଉଛି ଠାକୁରଙ୍କ ଜିନିଷଟା ସେଇଭଳିଆ। ঠাকুর କହିଲେ ও রাজা জানিস না আমি তার পিসাবে ভেসে যাব। সে যাହା ଜାଣିଛି ମୁଁ ତା ପରିସରରେ ଭାସିଯିବି। ସେ ବହୁତ ଜ୍ଞାନୀ ଲୋକ। ଠାକୁର କାହାରି କୁହନ୍ତିନି। କୃଷ୍ଣ ଦାସ ଯେତେବେଳେ ବିଭିନ୍ନ ପ୍ରକାର ବାହାର କଲେ କୌରବୀ, ଠାକୁର କହିଲେ ଯା ଦେଖୁନ ଭାଇ କୃଷ୍ଣ ଦାସ ପାଖକୁ ଯା, ସିଏ ସବୁ କଥା ଜାଣିଛି କହିଦବ। କାହାକୁ ସେ ନ୍ୟୁନ କରନ୍ତି ନାହିଁ। ଏଭଳି କି ମାନେ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ମଧ୍ୟ ସେଇ ଗ୍ରୁପରେ ଥିଲେ। ଠାକୁର କହିଲେ ତୁମେ ସବୁ ଯାଉନା, ଦେଖି ଆସିବ, ବୁଲି ଆସିବ। ତେଣୁ ସେ ଭଲ ବକ୍ତା ଜଣେ, ଆଙ୍କର ସେଠି ମନ ଫେଣେଇଲା। ସମସ୍ତେ ଗଲେ ଦେଖିବାକୁ, ମାନେ ପ୍ରବଚନ ଶୁଣିବାକୁ। ଏଇ ଦିନେ 2 ଦିନ ଗଲା ପରେ ଆଉ ଗଲେନି। ଠାକୁର କହିଲେ କି ଆଜି କଣ ସବୁ ଯିବନି କି? ନା ଠାକୁର ସେମିତି କିଛି ନାହିଁ, କଲରିଂ ଜିନିଷ। ଆମେ ଏଠି ଯୋଉ ମୌଳିକ ବିଷୟବସ୍ତୁ ପାଉଛୁ ସେ ସବୁ ଜିନିଷ ସେଠି ନାହିଁ। ଆଉ ଏଇ ଆଉଟୱାର୍ଡଲି ଉପର ଦେଖାଣିଆ ବହୁ ଚାକଚକ୍ୟ ରହିଛି ଆଉ। ଠାକୁର କହିଲେ ଆମେ ତା ଜାଣି। ତାଙ୍କ ମୁଣ୍ଡ ଖରାପ। ଠାକୁର କାଲି କହୁଥିଲେ ସେ ଯାହା ଜାଣିଛି ମୁଁ ତା ପରିସରରେ ଭାସିଯିବି, ଆଜି କଣ କହୁଛନ୍ତି ମୁଁ ଜାଣିଛି ସେ ଯାହା ଜାଣିଛି ମୁଁ ସେ କଥା ଜାଣିଛି। ଠାକୁର କହିଲେ ଲୋକ ଏମାନେ କହୁଛନ୍ତି, କହିଲେ ଠାକୁର ଆଉ ଆପଣ ଆମକୁ କହିଲେ ଯିବା ପାଇଁ। କହିଲେ ହଁ ମୁଁ ତ କହିଲି ଯିବା ପାଇଁ, ତୁମେ ଆଜି ଯାଉନା କଣ ପାଇଁ? ନା ଆଉ ଆମେ ତ ଦେଖିଲୁ ସେଠି କିଛି ନାହିଁ, ଆଉ ଯିବୁ କାହିଁକି? ଆଉ ମୁଁ କହିଲି ଯେ ତୁମେ ଗଲ କାହିଁକି? ଆଙ୍କ ମୁଣ୍ଡ ଖରାପ ଆଉ। କହିଲେ ଠାକୁର କଣ ସିଢି ଖୋଲିଦେଲେ, ପୁରା ଖୋଲେ। ମୁଁ କହିଲି ଗଲ କାହିଁକି? ଠାକୁର କହୁଛନ୍ତି ଗୋଟେ ପତିବ୍ରତା ସ୍ତ୍ରୀ କି ଯଦି ତାର ସ୍ଵାମୀ ପରପୁରୁଷ ସହିତ ଯିବା ପାଇଁ କୁହେ, ସିଏ କଣ ଯାଇଥାନ୍ତା କି? ତାମାନେ ପରୋକ୍ଷରେ ଠାକୁର କହିଲେ ତୁମର ମୋ ପ୍ରତି ଶ୍ରଦ୍ଧା ସେଇଭଳି ଭାବରେ ବିଶ୍ୱାସ ନାହିଁ ବୋଲି ତୁମେ ଗଲ। କହିବାର ଉଦ୍ଦେଶ୍ୟ ହଉଛି ତାଙ୍କ ପାଖରେ ଲେସ୍ ମାତ୍ର ଅବିଶ୍ୱାସର ପ୍ରଶ୍ନ ହୁଏ ନାହିଁ। ସେଥିପାଇଁ ସେ ବହୁ କଷ୍ଟରେ, ବହୁ ମାନେ କଷାଘାତ ଭିତରେ, ବହୁ ଲାଞ୍ଛନା, ଦୁର୍ଚ୍ଛନା, ଅପମାନ, ବଦନାମୀ ସହ୍ୟ କରି ଲୋକମାନଙ୍କର ମଙ୍ଗଳ ପାଇଁ ଯାହା ଦରକାର କାଇଦା କୌଶଳ କଣା କରିକି ଆମ ମାନଙ୍କ ପାଖରେ ପ୍ରତିପାଦିତ କରନ୍ତି। ସିଧାସଳଖ ଅନେକ କଥା ସେ କହନ୍ତି ନାହିଁ। ସେଥିପାଇଁ କନଫ୍ୟୁଜନ ହୁଏ। ଠାକୁର ମାଛ ଖାଇବାକୁ ମନା, ଆମିଷ ଆହାର କରିବାକୁ ମନା କରିଛନ୍ତି ନା କରିନାହାନ୍ତି, ନା କିଛି କମ୍ପ୍ରମାଇଜ କରି କହିଛନ୍ତି ଖାଇବା ପାଇଁ। ଠାକୁର ସିଧାସଳଖ ଯଦି କହିଦେବେ ମାଛ ମାଂସ ଖାଇବାଟା ସମ୍ପୂର୍ଣ୍ଣ ଖରାପ, ନିଷିଦ୍ଧ, ତାହେଲେ ହୁଏତ କିଛି ଲୋକ ତାଙ୍କର ବିରୁଦ୍ଧାଚରଣ କରିପାରନ୍ତି। କାରଣ ଆମେ ସବୁ ମାଛ ମାଂସ ଖାଉଛୁ, ଇଏ ଗୋଟେ ଲୋକ କୋଉଠୁ ବାହାରିଲା କହିବ ମାଛ ମାଂସ ଖାଇବନି, ତା ବିରୁଦ୍ଧାଚରଣ କରିପାରନ୍ତି। ଏଭଳି କି ଠାକୁର ଏମିତି ଯେତେବେଳେ ବାଂଲାଦେଶ ଯୁଦ୍ଧ ସମୟରେ, ହିନ୍ଦୁ ମୁସଲମାନ ଲଢେଇ ସମୟରେ ଠାକୁରଙ୍କୁ ଅନେକ କଥା କହିବାକୁ ଚିନ୍ତା କରିଛନ୍ତି, କିନ୍ତୁ ପ୍ରତ୍ୟକ୍ଷରେ କହିପାରିନାହାନ୍ତି। ବାସ୍ତବ ସତ୍ୟ, ଅକାଟ୍ୟ ସତ୍ୟ ହେଲେ ବି ପ୍ରତ୍ୟକ୍ଷରେ କହିପାରି ନାହାନ୍ତି। କାହିଁକିନା ମୁସଲମାନ ମାନେ ଭାବିବେ ଠାକୁର ମୁସଲମାନଙ୍କର ବିରୁଦ୍ଧାଚରଣ କରୁଛନ୍ତି। ସେଥିପାଇଁ ପରୋକ୍ଷରେ ବହୁତ କଥା କହିଛନ୍ତି। ଆଉ ଠାକୁରଙ୍କର ଅନେକ ବାଣୀ ଅଛି, ଯୋଉ ବାଣୀଟା ବ୍ୟକ୍ତିଗତ ଭାବରେ ତାକୁ ହିଁ କହିଛନ୍ତି ଏବଂ ସାମୂହିକ ଭାବରେ, ସର୍ବଜନୀନ ଭାବରେ ସେ ବାଣୀ ସବୁ କହିବା ପାଇଁ
କହିବାଟା ଠିକ ନୁହେଁ। ଯାଜନ ସଂକେତର ଉଦ୍ଦେଶ୍ୟ ଯାହା ତା ପରିପୂରଣ ହବ ନାହିଁ। ଆମେ ଯଦି ସାଉଥ କୁ ଗଲେ ସେଠି ଯଦି ପ୍ରତିଲୋମ ବିବାହ କଥା ଆପଣ କହିବେ, ସେଠି ଆପଣଙ୍କ ଉପରେ ଆକ୍ସନ ଆସିଯିବ। ତେଣୁ କହିବାର କଥା ହଉଛି ଯୋଉ ଜାଗାରେ ଯେଭଳି ଭାବରେ ଇଷ୍ଟଙ୍କୁ ନେଇକି ଲୋକ ଚାଲିବ, ସେଥିପାଇଁ ଆମମାନେ ପ୍ରଚେଷ୍ଟା ଜାରି କରିବା ଦରକାର। ସେଇଟା ଆଚାର୍ଯ୍ୟ ଦେବଙ୍କର ଇଚ୍ଛା, ଠାକୁରଙ୍କର ଇଚ୍ଛା। ସେଇ ଜିନିଷଟାକୁ ପରିପୂରଣ କରିବା ପାଇଁ ହେଲେ ମୁଁ କେତେ ପରିମାଣରେ ଇଷ୍ଟଙ୍କର ହେଇକି ଅଛି, ଆଉ ଠାକୁରଙ୍କୁ କହୁଛନ୍ତି ମୁଁ ଠାକୁର ମୋର, ମୁଁ ଠାକୁରଙ୍କର, ଏ ଦିଟା ଏକା କଥା ନୁହେଁ। ଠାକୁର ମୋର ତାମାନେ ମୋ ମନ ଇଚ୍ଛା। ସ୍ୱାମୀର ସ୍ତ୍ରୀ ହଉଛି ସ୍ୱାମୀର, ଆଉ ସ୍ୱାମୀ ହଉଛି ସ୍ତ୍ରୀର, ଏଇ ଦିଟା ସମାନ ଜିନିଷ ନୁହେଁ। ମୁଁ ଠାକୁରଙ୍କର ମାନେ ତାଙ୍କ ଇଚ୍ଛା ଅନୁସାରେ ତାଙ୍କ ମନ ନେଇକିରି ସିଏ ଯାହା ମୋ ଠାରୁ ଆଶା କରନ୍ତି, ସେଇଟାକୁ ମୁଁ ପ୍ରାକ୍ଟିସ କରିବା, ଅଭ୍ୟାସ କରିବା ଏବଂ କାର୍ଯ୍ୟକାରୀ କରିବାର ଚେଷ୍ଟା ହଉଛି ସାଧନା। ମୁଁ ଘର ସଂସାର କରିପାରେ, କିନ୍ତୁ ଠାକୁର ମାଫିକ କରୁଛି କି ନାହିଁ। ମୋର ପିଲା ଛୁଆଙ୍କୁ ଡ୍ରେସ ପତ୍ର ଦେଇପାରେ। ଏଇ ଯୋଉ ବିଭିନ୍ନ ପ୍ରକାର ସାଧନାର ସ୍ତର ଭିତରେ ଶ୍ରୀ ଶ୍ରୀ ବଡା କହୁଛନ୍ତି ମୁଁ ମୋ ସ୍ତ୍ରୀ କି ଶାଢୀ ଦିଏ ଇଷ୍ଟ ଗରଜରେ, ପିଲାକୁ ସ୍କୁଲରେ ପାଠ ପଢାଏ ଇଷ୍ଟ ଗରଜରେ, ଟ୍ୟୁସନ ଫିସ୍ ଦିଏ ଇଷ୍ଟ ଗରଜରେ। ସେଇଟା ଇଷ୍ଟଙ୍କୁ ନେଇକି ଚାଲିବା। ଆଉ ଇଷ୍ଟ ଠାରୁ ଯଦି କେହି ଆପଣାର ଥାନ୍ତି, ତାଙ୍କ କାମରୁ ବିଚ୍ୟୁତ ରହିକି ତାଙ୍କ କାମକୁ ବ୍ୟତିକ୍ରମ କରି ତାଙ୍କ ସହିତ କମ୍ପ୍ରମାଇଜ କରିକି ଯଦି ମୋର ଘର ସଂସାର କରେ, ତାହେଲେ ସେ ସଂସାର ଭୁଷୁଡି ଯିବାର ସମ୍ଭାବନା ଯଥେଷ୍ଟ ପରିମାଣରେ ଅଛି। ସେ ପରିବେଶ ପରିବାର ଭୁଷୁଡି ଯିବାର ସମ୍ଭାବନା ଅଛି। ଆଉ ମତେ ଯେ ଲୋକ ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି, ସେଟା ମଧ୍ୟ ଆସ୍ତେ ଆସ୍ତେ ଦୂରେଇ ଯିବ। ଇଷ୍ଟ ବିହୀନ ଇଷ୍ଟଚ୍ୟୁତ ଲୋକ ଯାହା, ପକ୍ଷଚ୍ୟୁତ ଗ୍ରହର ଅବସ୍ଥା ମଧ୍ୟ ସେଇଆ। ମଣିଷ କେବେ ଇଷ୍ଟଚ୍ୟୁତ ହେଇପାରିବ ନାହିଁ। କୌଣସି କୌଣସି ସଫ୍ଟ କର୍ଣ୍ଣରରେ ସେ ଇଷ୍ଟଙ୍କୁ ନେଇକି ଚାଲିଛି ବୋଲି ବଞ୍ଚିଛି, କିନ୍ତୁ ସିଏ ଯେଭଳି ଚାହିଁଛନ୍ତି ସେଇଭଳି ହଉନାହିଁ। ସ୍ତ୍ରୀ ହଉଛି ସ୍ୱାମୀର, ତାହେଲେ ସ୍ୱାମୀର ମନୋବୃତ୍ତି ଅନୁସାରେ ହବାଟା ତାର ହଉଛି ଜୀବନର ଲକ୍ଷ୍ୟ ଏବଂ ସାଧନା। ଆଉ ଯଦି ସ୍ୱାମୀ ହଉଛି ସ୍ତ୍ରୀର, ତାହେଲେ ମୁଁ ତାକୁ ହଳରେ ଜୋଟି ପାରିବି। ତୁ ଯେତେବେଳେ ମୋର ସ୍ୱାମୀ, ମୋର ସମସ୍ତ ଖାଇବା ପିଇବା ଭରଣ ପୋଷଣ ଯାହା କିଛି ଚାକଚକ୍ୟ ଇଚ୍ଛା ଅଭିଳାଷ ସବୁ ପୂରଣ କରିବାକୁ ବାଧ୍ୟ। ତାହେଲେ ଚଢ ଘୋଡା କିଣି ଗାଡି ପଳେଇବା ଘରକୁ, ଆଉ ଅମକ କରିବା ଧମକ କରିବା, ଏଇଟା ମୁଁ ତାକୁ ହଳରେ ଜୋଟିବି। ସେଥିପାଇଁ ଠାକୁରଙ୍କୁ ମଧ୍ୟ ଆମେ ମାନେ ବେଳେ ବେଳେ ସେଇଭଳି ଭାବରେ ନିଜ ଗରଜରେ ବ୍ୟବହାର କରନ୍ତି। ସେଟା ଇଷ୍ଟ ଆପଣାର ହୁଅନ୍ତିନି। ସେତେବେଳେ ଇଷ୍ଟଙ୍କୁ ଆମେ ନିଜ ଗରଜରେ କାମରେ ଲଗଉ। ସେଇଥିପାଇଁ ସିଏ କହୁଛନ୍ତି ଇଷ୍ଟ ଚାହି ଥାକିଲେ ଆପଣ, ଛିନ୍ନ ଭିନ୍ନ ତାର ଜୀବନ। ଆମେ ଇଷ୍ଟଙ୍କୁ ଭଙ୍ଗେଇକିରି ଅଲଗା ଲୋକର କାମରେ ଲଗଉ, କିନ୍ତୁ ଲୋକଙ୍କୁ ଆଣିକି ଇଷ୍ଟ କର୍ମରେ ଲଗେଇବାର ଆମର କିଛି ଅଭିଳାଷ ନଥାଏ, ଇଚ୍ଛା ନଥାଏ, ଆଗ୍ରହ ନଥାଏ। ତା ଦ୍ଵାରା ଇଷ୍ଟ କାର୍ଯ୍ୟ ହୁଏ ନାହିଁ। ଏବଂ ନିଜେ ମଧ୍ୟ କୋଉ ଫାଙ୍କରେ, ମାନେ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଫାଙ୍କରେ ମଣିଷ ଖସି ଯାଉଛି, ସେ କଥା ସିଏ ସହଜରେ ଜାଣିପାରେ ନାହିଁ। ମୁଁ ଗୋଟେ ଛୋଟ ଗପ କହିଲେ ଆପଣ ଶୁଣିପାରିବେ। ଆମେ ସବୁ ତ ଗାଁରେ ପୂଜା ପାଠ ହୁଏ, ଆମ ମାନଙ୍କ ଘରେ ଭାଗବତ ଗାଦି ଅଛି, ଆମ ମାନଙ୍କ ଘରେ ବିଭିନ୍ନ ଦେବାଦେବୀ ଅଛନ୍ତି। ଗୋଟେ ଗୁଡିଆ ଘରର ଗୋଟେ ଗଣେଶ ଥିଲା। ସେ ଗଣେଶଟି ଗୁଡିଆଟି ପୂଜା କରେ ଏବଂ ସେ ଗଣେଶଟି ଗୁଡରେ ତିଆରି। ଯୋଉଦିନ ଭୋଗ ନଥାଏ, ସେ ଗଣେଶ ତଳ ପଟରୁ ଖଣ୍ଡେ ଭାଙ୍ଗି ଦେଇକି ସେଇଥିରେ ସେଇଆକୁ ଭୋଗ ଦେଇ, ଏମିତି ଭାଙ୍ଗି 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 ତା ବେକ ପର୍ଯ୍ୟନ୍ତ ଭାଙ୍ଗି ସାରିଲାଣି। ବର୍ତ୍ତମାନ ମୁଣ୍ଡଟା ଥୋଡ ପାହାଡଟା ନାଲି କନା ଉପରେ ଥୁଆ ହେଇଛି। କଣ ନା ପୂଜା ହଉଛି, ଗଣେଶକୁ ପୂଜା କରୁଛି, ରଖିଛି। ଏଇ ନ୍ୟାୟରେ ଆମ ମାନଙ୍କ ଘରେ ସବୁ ଭାଗବତ ପୋଥି ଥିଲା। ସେ ପୋଥିର ରକ୍ଷଣାବେକ୍ଷଣ ଅଭାବରୁ ସେ ପୋଥି ଉଇ ଖାଇଯାଇଛି, କିନ୍ତୁ ସେ ପଟା ଦି ଖଣ୍ଡକୁ ଆମେ ସିନ୍ଦୁର ମାରିକି ରଖିଛୁ, ଚନ୍ଦନ ମାରି ରଖିଛୁ, ପୂଜା କରୁଛୁ, ଭାଗବତ ଜନ୍ମ କରୁ। ତା ସହିତ ଆମର କି ଧାର ଧାରଣା, ସେଇଟା ଇଷ୍ଟ ଆପଣାର ହେଲେନି। ମୁଁ ଇଷ୍ଟଙ୍କର ହେଲି ନାହିଁ। ଇଷ୍ଟ ମୋର ହେଲେ ଏ ଗାଦିଟି ମୋ ଘରେ ରହିଲେ ମତେ ପୋଷଣ କରିବ। ଆଉ ତାଙ୍କ ସ୍ୱଇଚ୍ଛା ଚଳଣି, ତାଙ୍କ ସୁସ୍ଥତା ପାଇଁ, ତାଙ୍କର ଆନନ୍ଦ ତୃପ୍ତି ପାଇଁ ଆମେ କିଛି କରନ୍ତିନି। ଘରେ ମାଛ ଆଇଁଷର ବାସନା ଦିଅନ୍ତି। ମୋ ଘରେ ଠାକୁର ଅଛନ୍ତି ଯଦି ବିଶ୍ୱାସ ଥାଏ, ଆମିଷ ବାସନାଟା ତାଙ୍କ ପ୍ରତି କେତେ ଉତ୍କଟ ହଉଥିବ, କେତେ କଷ୍ଟସାଧ୍ୟ ହଉଥିବ, ସେ କଥା ଆମେ ଅନୁଭବ କରିପାରନ୍ତି ନାହିଁ। ସେଇଥିପାଇଁ ସେ କହୁଛନ୍ତି ଇଷ୍ଟ ଚାହି ଥାକିଲେ ଆପଣ, ଛିନ୍ନ ଭିନ୍ନ ତାର ଜୀବନ। ତେବେ ଯାହା ହଉ, କଥାଟା ଏଇଭଳି ଆଚାର୍ଯ୍ୟଙ୍କୁ ନେଇକି ଆମକୁ ଚାଲିବାକୁ ପଡେ। ଆଚାର୍ଯ୍ୟଙ୍କ କଥା ରକ୍ଷା କଲେ ମଣିଷ ଜୀବନରେ ବର୍ତ୍ତିଯାଏ, ବଞ୍ଚିଯାଏ ଏବଂ ଅନେକ କଥା ହୁଏ। ତାର ଜ୍ୱଳନ୍ତ ପ୍ରମାଣ ଆପଣ ମାନେ ବହୁ ବହୁ ପାଇଛନ୍ତି। ସେଟା ମୁଁ ଏଇ ଛୋଟ ମୁହଁରେ କହିକି ବିଶେଷ କିଛି ଆପଣଙ୍କୁ ତୃପ୍ତି ଦେଇପାରିବି ନାହିଁ।
ତେବେ ଗୋଟେ ଘଟଣା ମୋର ମନେ ହଉଛି, ସେଟା ହଉଛି 79 ଏପ୍ରିଲ ମାସର ଉତ୍ସବଟା ବର୍ଦ୍ଧମାନରେ ହେଇଥିଲା। ଆପଣ ମାନେ ଯିଏ ପୁରୁଣା ଲୋକ ଥିବେ ଜାଣିଥିବେ, ଯୋଉଠି କର୍ଜନ ଗେଟ୍ ଅଛି, ଯୋଉଠି ମିହିଁଦାନା ପାଇଁ ବର୍ଦ୍ଧମାନରେ ମିହିଁଦାନାଟା ପ୍ରସିଦ୍ଧ, ସେଇ ବର୍ଦ୍ଧମାନରେ ଏପ୍ରିଲ ଉତ୍ସବ ହେଇଥିଲା। ଶ୍ରୀ ଶ୍ରୀ ବରଦା ବିଦ୍ୟମାନ ତାଙ୍କ ଉପସ୍ଥିତିରେ ଉତ୍ସବ ହେଇଥିଲା। ଭୂତପୂର୍ବ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଅଶୋକ ଦା ସେତେବେଳେ ଆଡମିନିଷ୍ଟ୍ରେଟର ଥିଲେ। ଆମର ଯାଜପୁରର ଜମି ଗୋଟେ କିଣା ହେଲା 79 ଏପ୍ରିଲ 13 ତାରିଖରେ ରେଜିଷ୍ଟ୍ରେସନ କରି, ସେଇଦିନ ରାତିରେ ଆମେ ଗାଡି ଚଢିଲୁ ଯେ ଯିବୁ ବର୍ଦ୍ଧମାନରେ ଦାଦାଙ୍କୁ ଦେଖେଇବୁ। ଆମେ କିଣା ହେଲା ବୋଲି ତା ପ୍ରମାଣ ପତ୍ର ନେଇକି ଗଲୁ ଦେଖେଇବା ପାଇଁ। କବଲାର ତ ବାହାର ନଥିଲା, ତେବେ ଯାହା ହଉ ରାତାରାତି ବାହାର କରିକି ଆମେ ନେଇକି ଗଲୁ ଗୋଟେ ଡକୁମେଣ୍ଟ। ସେଇଦିନ ସେତେବେଳେ ଉତ୍ସବ ବୋଧହୁଏ 3 ଦିନିଆ ହଉଥିଲା। ସେଇଦିନ ଝାପସା ଝାପସା ହେଇଗଲାଣି, ଆଉ ଖିଆଲ ଭଲ କି ନାହିଁ। ସେଇଦିନ ଲାଷ୍ଟ ଉତ୍ସବ ଦିନ ମଧ୍ୟାହ୍ନ ଭୋଜନ ପରେ ଆନନ୍ଦ ବଜାର କରିସାରିଲା ପରେ ଆଶ୍ରମ ତରଫରୁ ଶ୍ରୀ ଶ୍ରୀ ବରଦାଙ୍କ ନିର୍ଦ୍ଦେଶରେ ଡିକ୍ଲାର ହେଲା, ଗୋଟେ ବାତ୍ୟା ଗୋଟେ ଆସୁଛି, ଆପଣ ମାନେ ଯଥାଶୀଘ୍ର ସମ୍ଭବ ନିରାପଦ ସ୍ଥାନକୁ ସମସ୍ତେ ଚାଲି ଯାଆନ୍ତୁ। ଇଏ କଥା ଶୁଣିକି ସମସ୍ତେ ଗାଡି ଚଢିଲେ, ଯିଏ ଯୁଆଡେ ପାରିଲେ ପଳେଇଲେ। ଆମେ ହାବଡା ପର୍ଯ୍ୟନ୍ତ ପଳେଇ ଆସିଲୁ। ହାବଡାରେ ଆସି ପହଞ୍ଚିଲା ପରେ ବାତ୍ୟା ତ ଆରମ୍ଭ ହେଇଗଲା। ଆପଣ ଯେମିତି ଯିଏ ମାନେ ପ୍ରତ୍ୟକ୍ଷଦର୍ଶୀ ଜାଣିଥିବେ କିଭଳିଆ ପରିସ୍ଥିତି ହେଲା, ଯେମିତି ହାବଡା ବ୍ରିଜ ଟାକୁ ସେ ଉପାଡ଼ିକି ଖୋପାଡ଼ି ଦବ। ଏବଂ ଆମେ ସବୁ ଆଣ୍ଠିଏ ଲେଖା ପାଣିରେ ଠିଆ ହେଇଥାଉ। ହାବଡା ଷ୍ଟେସନ ପ୍ଲାଟଫର୍ମ ପାଣି ଲେବୁଲ ଟା ଏତେ ଉଠିଗଲା ଯେ ଆଣ୍ଠିଏ ଆଣ୍ଠିଏ ପାଣିରେ ଆମେ ସବୁ ଛିଡା ହେଇଥାଉ। ଏଇଭଳି ଅବସ୍ଥା, କେତେବେଳେ ଭାଙ୍ଗିଯିବ, କଣ ହବ, ଜୀବନ ଚାଲିଯିବ, ଏଇଭଳି ଅବସ୍ଥା। କିନ୍ତୁ ସୌଭାଗ୍ୟର କଥା, ଲାଇଟ ଫେଲ କର, ଲାଇଟ ଯାଇନି। ହାବଡାରେ ଲାଇଟ ସିଷ୍ଟମ ଟା ଏତେ ଓକେ, ଏତେ ସୁନ୍ଦର ଯେ ଏତେ କଥା ପରେ ଅନ୍ଧାର ହେଇନି। ଅନ୍ଧାର ହେଇଥିଲେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ। ଯାହା ହଉ ତାପରେ ଆମେ ଭୋରୁ ଭୋରୁ ବାତ୍ୟା କମିଗଲା। ଭୋରୁ ଭୋରୁ ଗାଡି ଚଢିକି ଆସିଲା ବେଳକୁ ଏଠି ଶୁଣିଲୁ ବାନ୍ଦଗୋଡା ବାତ୍ୟା ହେଇଛି। ମାନେ ବାନ୍ଦଗୋଡା ବାତ୍ୟାଟା ସେଇ ବାଟ ଦେଇକି ଅତିକ୍ରମ କଲା। ଆପଣ ଚିନ୍ତା କରିକି ଦେଖନ୍ତୁ ଯେ ତାଙ୍କ ଦୂରଦୃଷ୍ଟି, ତାଙ୍କର ଏବେ ତ ଦୁନିଆ ଯନ୍ତ୍ରପାତି ବାହାରିଲାଣି। 4 ଦିନ ଆଗରୁ କହି ହଉଛି ବାତ୍ୟା ହବ କି ଭଲ ମନ୍ଦ ହବ। ସେତେବେଳେ ତାଙ୍କରି ଇଚ୍ଛାରେ ଆମେ ପରିଚାଳିତ ହଉଥିଲୁ। ଆଉ ସିଏ ଆପଣାର ବୁଲିକିରି ସେ ଆମମାନଙ୍କୁ ଯେଭଳି ଭାବରେ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଥିଲେ, ସେଇଟା ସହଜ ଲୋକ ବୁଝିପାରିବନି। କିଛି ଲୋକଙ୍କର ବିକୃତ ଚିନ୍ତାଧାରା, କିଛି ଲୋକଙ୍କର ମସ୍ତିଷ୍କ ବିକୃତ, ସେ ଭାବେ ଏଠି କେମିତି ବିଦା କରିଦେବା ପାଇଁ ଆମକୁ ଚଞ୍ଚଳ ଚେଷ୍ଟା କରୁଛନ୍ତି। ସିଏ ଆମ ଜୀବନ ନେଇକିରି ସବୁବେଳେ ଚାଲନ୍ତି। ଆଚାର୍ଯ୍ୟ ପରମ୍ପରାରେ ଆମେ ମାନେ ଚଳୁଛୁ। ଏବେ ଆଶ୍ରମରେ ବହୁ କଥା ଆଧୁନିକରଣ କରାଯାଇଛି। ଲୋକମାନେ କିଭଳି ସୁବିଧାରେ ରହିବେ, ସୁବିଧାରେ ଆନନ୍ଦ ବଜାରରେ ଖାଇବେ, ସୁବିଧାରେ ସବୁ କଥା କିଛି କରିହବ, ସେଇଟା ଆପଣାର କେତେ ସିଏ ଆମକୁ ଭାବନ୍ତି, ଆମ ଜୀବନ ପ୍ରତି ସେ କେତେ ସଚେତନ, ସେଇ କଥା ଚିନ୍ତା କରିବେ। ଚିନ୍ତା କରିକି ଆପଣ ମାନେ ଦେଖନ୍ତୁ ଯେ ଆମମାନଙ୍କର ଦୁର୍ବୁଦ୍ଧି, ଆମମାନଙ୍କର ତାଙ୍କୁ ନ ମାନିକି କିଛି ଓଭରଟେକ୍ କରି କାମ କରିବା ଗୋଟିଏ ମାନେ ଲେସ୍ ମାତ୍ର ଆଦୌ ଉଚିତ ନୁହେଁ। ସେ ଯାହା କହିଛନ୍ତି ସେଇଟାକୁ ଯଦି କରି ନ ପାରିବା, ଅପାରଗତା ବଶତଃ ବରଂ ସରେଣ୍ଡର କରିବା ଭଲ, କିନ୍ତୁ କମ୍ପ୍ରମାଇଜ କରିକି ଅଲଗା ଦିଗରେ ପରିବର୍ତ୍ତନ କରିବା ଉଚିତ ନୁହେଁ। ଏଇ ଟପିକଟି ମତେ ଦିଆହବାରୁ ମୁଁ ଅତ୍ୟନ୍ତ ଖୁସି। କିନ୍ତୁ ଏ ଟପିକର ମାନେ ବହୁତ ଦୂରଦୃଷ୍ଟି ରହିଛି, ବହୁତ ସୁଦୂର ପ୍ରସାରୀ କଥା ମଧ୍ୟ ତା ଭିତରେ ରହିଛି। ଇଷ୍ଟ ନାହିଁ ଏମିତି କେହି ଲୋକ ନାହିଁ, ସମସ୍ତଙ୍କର ଇଷ୍ଟ ଅଛି। କିନ୍ତୁ ଯିଏ ପ୍ରକୃତ ଇଷ୍ଟ, ପୁରୁଷୋତ୍ତମକୁ ହିଁ ଇଷ୍ଟ କୁହାଯାଏ। ସିଏ ଯେତେବେଳେ ଅବତାର ପୁରୁଷ ହେଇକି ଆସନ୍ତି, ଇଷ୍ଟ ରୂପରେ ହିଁ ଅବତୀର୍ଣ୍ଣ ହୁଅନ୍ତି। ତାଙ୍କୁ ଲୋକ ଇଷ୍ଟ ବୋଲି ଭାବିକି ପୂଜା କଲେ ଯାଇକି ସେ ଈଶ୍ୱର ଭଗବାନଙ୍କର ସନ୍ଧାନ ପାଏ। ଜୀବନର ଟେକ୍ନିକ ଟା ତାର ଠିକ ଭାବରେ ରୁହେ। ଆଜି ଆମେ ମାନେ ପିଲା ଛୁଆଙ୍କୁ ପାଠଶାଠ ପଢଉଛୁ, ବହୁ ଭାବରେ ବିଜ୍ଞ କରିଛୁ, ବହୁତ ଅଭିଜ୍ଞ କରିଛୁ, ଏବଂ ଅର୍ଥ କରି ରୋଜଗାର ଟା କିଭଳି ପିଲା ଛୁଆ କରିପାରିବେ, କେତେ ପଇସା ହେଲେ ଆପଣ ମରିବେ ନାହିଁ, ଆଉ କୋଉ ଜାଗାରେ ରହିଲେ ମରିବେନି ଆପଣ କେହି କହିପାରିବେ ନାହିଁ। ଜୀବନର ନିଶ୍ଚିତ ଭାବରେ ସମାପ୍ତି ରହିଛି, ଶେଷ ରହିଛି। ତେଣୁ ସିଏ ଯେଭଳି ଭାବରେ କହିଛନ୍ତି ଆମେ ସେଭଳି ଭାବରେ ଜୀବନ ଯାତ୍ରା କରିପାରୁନାହୁଁ। ସେଥିପାଇଁ ଦୁନିଆ ଦୈବ ଦୁର୍ଘଟଣା, ଦୁନିଆ ପ୍ରକାର ରୋଗ ବ୍ୟାଧିର ଶିକାର ମଧ୍ୟ ହଉଛୁ। ଜୀବନ ଛିନ୍ନ ଭିନ୍ନ ହଉଛି ଏଇଥିପାଇଁ ଯେ ଆମେ ତାଙ୍କ କଥା ମାନିକି ଚଳି ପାରୁନାହୁଁ। ଆଉ ତାଙ୍କ କଥା ମାନିକି ଚଳିବାକୁ ହେଲେ ଆମକୁ ଗୋଟେ ଛୋଟ କଥା ଠାକୁର କହିଛନ୍ତି, ସେଇଟାକୁ ନିହାତି ମାନିବାକୁ
ପଡିବ। ଠାକୁର କହୁଛନ୍ତି ନାମ କରିବୁ ମନେ ମନେ ସେବାର ମୁଖେ ଯାଜନ, ଆଉ କିଛି କର ନ କର କରିବୁ ଇଷ୍ଟବୃତ୍ତି ପାଳନ। ଇଷ୍ଟବୃତ୍ତିରେ ଆମର ତ୍ରୁଟି ରହୁଛି, ଖାଟି ରହୁଛି। ଇଷ୍ଟବୃତ୍ତି ଆମେ ଦୀକ୍ଷା ନେଲା ବେଳେ ପ୍ରତିଜ୍ଞା କରିଛନ୍ତି ତୁମର ପ୍ରାତ୍ୟହିକ ଆତ୍ମସର୍ଗ କ୍ରମବର୍ଦ୍ଧମାନ ହେଉ। ସେଇ କ୍ରମବର୍ଦ୍ଧମାନ ଟାକୁ ଆମେ ଗୁରୁତ୍ୱ ଦଉନା, ଯେ ଆମେ କେତେବେଳେ 50 ପଇସା କି 10 ପଇସା ଇଷ୍ଟବୃତ୍ତି କରୁଥିଲୁ, ତା ବି ଅନେକ ଲୋକଙ୍କ ଘରେ ରହିଛି ସେଇଭଳି ଭାବରେ ସେ କରୁଛନ୍ତି। ଆଉ ମୋର ପିଲା ଛୁଆ ପରିବାର ଲୋକ ଆତ୍ମୀୟ ସ୍ୱଜନ ଖାଇବା ପିନ୍ଧିବା ପାଇଁ ଯେଭଳି ବଢି ବଢି ଚାଲିଛି, ଠାକୁରଙ୍କ ଜିନିଷଟା ଯଦି ସେଇଭଳି ଭାବରେ କ୍ରମବର୍ଦ୍ଧମାନ ନ ହୁଏ, ଆମେ ମାନେ ବାସ୍ତବରେ ଠିକ ଭାବରେ ଇଷ୍ଟଙ୍କୁ ନେଇକି ଚାଲୁନାହାନ୍ତି ବୋଲି ବୁଝିବାକୁ ପଡିବ। ଆମେ ଗୋଟେ ଆଉଟୱାର୍ଡଲି ଖାଲି ବାଟ ହାତ ପକେଇକି ରଖିଛନ୍ତି ଯେ ଠାକୁରଙ୍କ ଦୀକ୍ଷା ନେଇଥିଲି ଆଉ ସେ କହିଛନ୍ତି ଏଇଟା କରିବା ପାଇଁ, ଖାଲି ମାନେ ବସ୍ତ୍ର ଭାବେ ସୂତ୍ର ଦଦ୍ୟାସ ନୀତିରେ ଆମେ ଚାଲିଛନ୍ତି। ତାଙ୍କ କାର୍ଯ୍ୟ କଥାଟାକୁ ଠିକ ଭାବରେ ଆମେ ପରିପାଳନ କରୁନାହାନ୍ତି। ଏଇଟା ହଉଛି ଆମ ମାନଙ୍କ ପାଇଁ ଦୁଃଖ ଏବଂ ପରିତାପର ବିଷୟ। ଆଉ ସିଏ ଆଚାର୍ଯ୍ୟ ପରମ୍ପରା ରକ୍ଷା କରିଛନ୍ତି, ଆମେ ଆଚାର୍ଯ୍ୟଙ୍କୁ ମାନିକି ଚଳୁଛନ୍ତି। ସତ୍ସଙ୍ଗରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ କରାହେଇଛି ଫିଜିକାଲି। ମାନେ ଆପଣ ମାନେ ସମସ୍ତେ ଜାଣିଥିବେ ସତ୍ସଙ୍ଗ ବର୍ତ୍ତମାନ ଗୋଟେ ମଡିଫିକେସନ କରାଯାଉଛି। ଜଳସ୍ତର କମି ଯାଉଛି ବୋଲିକି ସେଠି ପାଣି ଫାଣିର ଅଭାବ ହଉଛି। ଜଳ ବର୍ଷା ଜଳକୁ କିଭଳି ସଂରକ୍ଷିତ କରାଯାଇ ମାଟି ତଳକୁ ଛଡା ଯାଉଛି, ୱାଟର ଲେବୁଲ ଟା କିଭଳି ଭାବରେ ମେଣ୍ଟେନ ହବ, ସେଥିପାଇଁ ସିଏ 24 ଘଣ୍ଟା ସଚେଷ୍ଟ। ଆଉ ସେଇ ପ୍ରୋଜେକ୍ଟଟା ପାଇଁ ସତ୍ସଙ୍ଗ ଗୋଟେ ଆୱାର୍ଡ ମଧ୍ୟ ପାଇଛି ଭାରତ ସରକାରଙ୍କ ଠାରୁ। ଆପଣ ମାନେ ଖୋଜ କଲେ ଜାଣିପାରିବେ। ଏବଂ ସେଇ ପ୍ରୋଜେକ୍ଟଟାର ପ୍ରିନ୍ସିପୁଲ ବର୍ତ୍ତମାନର ଆଚାର୍ଯ୍ୟ ଦେବ ନିଜେ ତିଆରି କରିଥିଲେ ଏବଂ ଇମ୍ପ୍ଲିମେଣ୍ଟ କରିଥିଲେ ବିଭିନ୍ନ ବାଟ ଦେଇକି। ଏବଂ ସେଇ ପ୍ରୋଜେକ୍ଟର ଧାରାଟାକୁ ବର୍ତ୍ତମାନ ଭାରତ ସରକାର ଗ୍ରହଣ କରିକି ବିଭିନ୍ନ ଜାଗାରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି। ଦୁଃଖ ଏବଂ ପରିତାପର କଥା, ନଦୀ ଗର୍ଭରେ ଆଉ ବାଲି ନାହିଁ। ବାଲି ସବୁ ପଳଉଛି ବିଭିନ୍ନ ରାଜ୍ୟକୁ, ହଜାର ହଜାର ଗାଡି ଲାଗି ଯାଉଛି ରାତି ପାଇଲେ। ବାଲିଟା ଜଳସ୍ତର ମେଣ୍ଟେନ କରିକି ରଖେ। ନଈରେ শুধু ମାଟି ଆଉ ବାଲି କୋଉଠି ନାହିଁ। ଆପଣ ଚିନ୍ତା କରନ୍ତୁ, ଏଇ ମଣିଷର ମାନେ ଇଷ୍ଟବିହୀନ ମଣିଷ ଲୋକଙ୍କର ସ୍ୱାର୍ଥକୁ ନ ବୁଝି, ଦେଶର ସ୍ୱାର୍ଥ ପରିବେଶର ସ୍ୱାର୍ଥକୁ ନ ବୁଝି ଯାହା କରେ, ତା ଜୀବନଟା ଛିନ୍ନ ଭିନ୍ନ ହବ। ତା ସାଙ୍ଗରେ ଯେତେ ପାରିପାର୍ଶ୍ୱିକ ଥିବେ ତାଙ୍କର ମଧ୍ୟ ଜୀବନ ନଷ୍ଟ ହେଇଯିବାର ସମ୍ଭାବନା, ଜୀବନ ବିପନ୍ନ ହେଇଯିବାର ସମ୍ଭାବନା ଯଥେଷ୍ଟ ପରିମାଣର ଅଛି। ସେଥିପାଇଁ ପ୍ରଥମେ ଜୀବନର ଉଦ୍ଦେଶ୍ୟ ହେଲା ସଦ୍ଗୁରୁକେ ପାওয়া, তাই জন্য ধরার বক্ষে পুনঃ আসা যাওয়া। ସଦ୍ଗୁରୁଙ୍କୁ ନ ପାଇଲା ପର୍ଯ୍ୟନ୍ତ ସିଏ ହଉଛନ୍ତି ଇଷ୍ଟ। ଇଷ୍ଟ କହିଲେ ପୁରୁଷୋତ୍ତମ, ଆସେନ ଧର୍ମ ସଂସ୍ଥାପନା। ସିଏ ଭଗବାନ ଯେତେବେଳେ ନିରାକାର ଭଗବାନ ସାକାର ରୂପରେ ଆସନ୍ତି, ସେତେବେଳେ ଇଷ୍ଟ ରୂପରେ ହିଁ ଆମ ମାନଙ୍କ ପାଖରେ ବିଦ୍ୟମାନ ହୁଅନ୍ତି। ବଙ୍ଗଳାର ଜଣେ କବି ଲେଖୁଛନ୍ତି ଯେ ଜୀବର ନିସ୍ତାର ଲାଗି ନନ୍ଦସୁତ ହରି, ଭୁବନେ ପ୍ରକାଶ ହନ୍ତି ଗୁରୁ ରୂପ ଛରି। ସେଇ ନନ୍ଦସୁତ ହରି ଭଗବାନ ଯୁଗେ ଯୁଗେ ଗୁରୁ ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଆମେ ତାଙ୍କ ସଂସ୍ପର୍ଶରେ ଆସି ତାଙ୍କ ସହିତ ନାମ ମାଧ୍ୟମରେ ମାନେ ଯୁକ୍ତ ହବା ଦ୍ୱାରା ଆମ ମାନଙ୍କ ଭିତରେ ତାଙ୍କରି ଭାବ, ତାଙ୍କରି ପ୍ରଭାବ, ତାଙ୍କରି ଇଚ୍ଛା, ତାଙ୍କର ଆଦେଶ ଯେତେବେଳେ କାର୍ଯ୍ୟକାରୀ ହୁଏ, ମଣିଷ ଦେବ ଚରିତ୍ରରେ ରୂପାନ୍ତରିତ ହୁଏ। ଆଉ ଦେଖାଯାଇଛି ଏଇ ଗୁରୁ ଭାଇ ମାନଙ୍କ ଭିତରେ ଆପଣ ମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ଇଏ ତ ଦୀକ୍ଷା ନେଲେଣି 50 ବର୍ଷ ହେଲା, 30 ବର୍ଷ ହେଲା, ଆଙ୍କ ଭିତରୁ ଦେବତା ତ କିଛି ଲୋକ ହେଇଥିବେ। ଆଜ୍ଞା, ଅଲବତ ହେଇଛନ୍ତି। କିଏ କେତେ ପରସେଣ୍ଟ ହେଇଛି ସେଇଟା କହିପାରିବେ, ସେଇଟା ଆମ ମାନଙ୍କ ହାତରେ ନାହିଁ। ସେଇଟା ତାଙ୍କ ଇଚ୍ଛାଧୀନ। କିଏ କେତେ ପରସେଣ୍ଟ ହେଇଛି, ଆପଣ ମାନଙ୍କୁ ଦେବତା ବୋଲିକି କୁହାଯାଏ, ସିଏ ଦେବତା ବୋଲିକି ଆଖ୍ୟାୟିତ କରୁଛନ୍ତି, ଦେବତା ବୋଲିକି ଲୋକଙ୍କ ପାଖରେ ପ୍ରତିପାଦିତ କରୁଛନ୍ତି। ଅର୍ଥାତ ଆପଣ ମାନେ ଦେବ ଲୋକରେ ବିଚରଣ କରୁଛନ୍ତି। ଦେବଲୋକ କହିଲେ କିଛି ଗୋଟେ ଆକାଶରେ ମଞ୍ଚ ନାହିଁ, ଯୋଉ ମଞ୍ଚରେ ଦେବତା ମାନେ ବାସ କରନ୍ତି। ଆପଣଙ୍କର ମାନସିକ ସ୍ତରରେ ଦେବତା ମାନଙ୍କର ଚଳଣି ଚରିତ୍ର ଆଚରଣ ଚିନ୍ତା ଧାରା ଯାହା, ତାହା ଯେତେବେଳେ ନିଜେ ଆଚରଣ କରିକି ଦେଖୁଛନ୍ତି କରୁଛନ୍ତି, ସେତେବେଳେ ଆପଣ ଦେବ ଚରିତ୍ରରେ ରୂପାନ୍ତରିତ ହଉଛନ୍ତି। ବହୁତ ଗୁରୁ ଭାଇ ମାନଙ୍କର ପ୍ରଶଂସା ବି ହେଇଛି ଅଛି। ବହୁତ ଗୁରୁ ଭାଇ ମାନଙ୍କୁ ଲୋକ ପସନ୍ଦ କରନ୍ତି, ବହୁତ ଗୁରୁ ଭାଇ ମାନଙ୍କୁ ଲୋକ ବିଶ୍ୱାସ କରନ୍ତି, ଶ୍ରଦ୍ଧା କରନ୍ତି। ସେଇମାନଙ୍କ ଦେଇକି ଇଷ୍ଟ ଧର୍ମ ରାଜ୍ୟ ପ୍ରତିଷ୍ଠା ହବ। ମତେ ଲୋକ ଭଲ ପାଇଲେ ମୋ ଇଷ୍ଟଙ୍କୁ ଭଲ ପାଇବେ, ଆଉ ମୁଁ ଯଦି ଇଷ୍ଟଙ୍କୁ ଭଲ ପାଏ ଲୋକ ମତେ ଭଲ ପାଇବାକୁ ବାଧ୍ୟ। ଆଉ ମୋର ଯଦି ଇଷ୍ଟ ଯଦି ସର୍ବସ୍ୱ ହୁଅନ୍ତି, ଇଷ୍ଟ ସର୍ବସ୍ୱ ହେଇକି ଚାଲିଲେ ମଣିଷ
ମଣିଷ ସର୍ବସ୍ୱ ଆପଣ ହବାକୁ ବାଧ୍ୟ। ଆଉ ମଣିଷ ସର୍ବସ୍ୱ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର। ସିଏ ଲୋକକୁ ଜୀବ ସର୍ବସ୍ୱ, ସେ ଲୋକଙ୍କୁ କିଭଳି ଭାବରେ ବଞ୍ଚେଇକି ରଖିବେ, କିଭଳି ଭାବରେ କଣ କରିବେ, କିଭଳି ଭାବରେ ତାର ଡେଭଲପମେଣ୍ଟ ହବ, ଆଉ ସିଏ ମଙ୍ଗଳମୟ, ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ଆମେ ସେ ସମସ୍ତ କଥା ନ ବୁଝି ବିଭିନ୍ନ ପ୍ରକାର ପ୍ରଭାବରେ ଆମେ ବିଭିନ୍ନ ଦେବାଦେବୀ ଭଲ ମନ୍ଦ ପୂଜା ଅର୍ଚ୍ଚନା କରୁଛନ୍ତି, ଆମ ଭଳିଆ କରୁଛନ୍ତି, କିନ୍ତୁ ବାସ୍ତବରେ ପୂଜା ହଉଛି କି ନାହିଁ ସେ ବାବଦରେ ଆମର କିଛି ଧ୍ୟାନ ଧାରଣା ନାହିଁ, ବୁଝିବାର ଆମର କିଛି ତାକତ ନାହିଁ। ଆଜି ଏଠିକି ଗଲେ, କାଲି ସେଠିକି ଗଲେ, କାଲି ସେଠିକି ଗଲେ, କାଲି ଗୁଆ ବସେଇଲେ, ଦୀପ ଜାଳିଲେ, ଭଲ ମନ୍ଦ କଲେ, କିନ୍ତୁ ନିଜ ଚଳନ ଚରିତ୍ରରେ କିଛି ହାତ ବାଜିଲା ନାହିଁ। ଆଉ ଯୋଉଠିକି ପୂଜା କରିବାକୁ ଯାଉଛନ୍ତି ସେଠି ପୂଜାର ଯଥାର୍ଥତା କେତେ ଅଛି ସେଟା ମଧ୍ୟ ଜାଣିବା ଭଳିଆ ତାକତ ନାହିଁ। ଗୋଟେ ଛୋଟ କଥା କହିଲେ ଆପଣ ମାନେ ସହଜରେ ବୁଝିପାରିବେ। ଜଣେ ସଙ୍ଗୀତଜ୍ଞ ଗୁରୁ ଥିଲେ, ତାଙ୍କର ଗୋଟେ ବଇଁଶୀ ଥିଲା। ସେ ବଇଁଶୀ ବାଦକ, ତାଙ୍କର କିଛି ଛାତ୍ର ଥିଲେ, କିଛି ଚେଲା ଥିଲେ। ଏଇ କାଳକ୍ରମେ ଗୁରୁଙ୍କର ଦେହାନ୍ତ ହେଇଗଲା। ଚେଲା ମାନେ ସେ ବଇଁଶୀଟି ରଖିକି ପୂଜା କଲେ। କିଛି ଦିନ ପରେ ବହୁତ ବିଜ୍ଞ ଚେଲା ମାନେ ବାହାରିଲେ, ସେ ବଇଁଶୀ ଉପରେ ଗୋଟେ ରୂପା ଛାଉଣି କରିଦେଲେ। ତା ବଇଁଶୀଟା ଯେତେବେଳେ ଖରାପ ହବାକୁ ବସିଲା, ତାପରେ ଗୋଟେ ସୁନା ଛାଉଣି କରିଦେଲେ। ସେ ବଇଁଶୀଟି ଗୋଟେ ଆସ୍ଥାନରେ ରହିକି ପୂଜା ହୁଏ, ଏବଂ ସେଇ ଆସ୍ଥାନକୁ ରକ୍ଷା କରିବା ପାଇଁ ଗୋଟେ ମନ୍ଦିର ମଧ୍ୟ ତିଆରି ହେଲା। ତାପରେ ଏବେ ଦେଖିଲା ବେଳକୁ ସବୁ ଅଛି, ମନ୍ଦିର ଅଛି, ସେ ସୁନା ଖୋଳ ଅଛି, ରୂପା ଖୋଳ ଅଛି, ତା ଭିତରେ ବଇଁଶୀଟା ନାହିଁ। ତାକୁ ପୋକ ଖାଇକି ସାରି ଦେଇଛନ୍ତି। କହିବାର ଉଦ୍ଦେଶ୍ୟ ହଉଛି, ଆମେ ଯାହା କରୁଛନ୍ତି ତାର ଅସଲ ମର୍ମ, ଅସଲ ଜିନିଷଟା ଆମ ଭିତରେ ନାହିଁ। ଆମେ ଉପର ଠାଉରିଆକି ସମସ୍ତ କିଛି କରୁଛନ୍ତି। ପ୍ରଭୁଙ୍କ ଦୟାରୁ ଆମମାନଙ୍କୁ ସେ ଦିବ୍ୟ ଦୃଷ୍ଟି ଠାକୁର ଦେଇଛନ୍ତି। ଆଉ ଆପଣ ମାନେ ଯୋଉମାନେ ଠାକୁରଙ୍କୁ ନେଇକି ଯଜନଦାନ ଇଷ୍ଟଭୂତି କରି ଚାଲୁଛନ୍ତି, ଆଚାର୍ଯ୍ୟ ଦେବଙ୍କର ଆଦେଶକୁ ମଥା ପାତିକି ଗ୍ରହଣ କରି ନେଇଛନ୍ତି, ସେଇମାନଙ୍କ ଜୀବନ ଧନ୍ୟ ହେଇଛି, ଦୁର୍ଲଭ ହେଇଛି। ମୁଁ ଆଉ ବିଶେଷ କହିକି ଆପଣ ମାନଙ୍କ ସମୟ ଦୀର୍ଘ କରିବାକୁ ଚାହୁଁନାହିଁ। ଯଦି କହିବା ଭିତରେ, ମୁଁ ତ ମୂର୍ଖ ଲୋକ, ବିଶେଷ ପଢାଶୁଣା ନାହିଁ, ମୁଁ ଏଇ କାମ ଦାମରେ ସବୁବେଳେ ବ୍ୟସ୍ତ ଥାଏ। ଯଦି କୋଉଠି ଭୁଲ ତ୍ରୁଟି କରିଥାଏ ଆପଣ ମାନେ କ୍ଷମା କରିବେ। ସେ ଯୋଉ ଦାଦା ଆଉ କଥାଟା 10 ମିନିଟ କହୁଥିଲେ, କୁହନ୍ତୁ। ଦାଦା ଆଉ 10 ମିନିଟ କୁହନ୍ତୁ। ମୁଁ ସାରିନି ବା, ମୁଁ ସାରିନି। ଠାକୁରଙ୍କର ଯୋଉ ବାଣୀଟି କହୁଥିଲି, ସେଇ ବାଣୀଟି ପୂର୍ଣ୍ଣାଙ୍ଗ କରି ମୋର ବକ୍ତବ୍ୟ ସାଙ୍ଗ କରିବି। ହଁ 10 ଏଟା 15 ମଧ୍ୟ ମିନିଟ। ଆଗରୁ କହିଛି। ଯଦି ଦ୍ୱିରୁକ୍ତି ହୁଏ ଆପଣ ମାନେ ନିଜ ଗୁଣରେ କ୍ଷମା କରିବେ। ଠାକୁର କହୁଛନ୍ତି, ନାମ କରିବୁ ମନେ ମନେ, ସେବାର ମୁଖେ ଯାଜ। ଏଇ ପ୍ରାର୍ଥନା କରିବା କଥାଟା ଠାକୁର ଏଭଳି ଭାବରେ କହିଛନ୍ତି। ଠାକୁର କହୁଛନ୍ତି, ହୁଅ ନା ବେହୁସ ଯୋଉଠି ବି ଥାଅ, କରିବୁ ସନ୍ଧ୍ୟା ପ୍ରାର୍ଥନା। ଆମେ ବେଳେ ବେଳେ କଥା ପ୍ରସଙ୍ଗରେ କୁହନ୍ତି ହୋସରେ ଥା କି ବେହୋସରେ ଥା, ସେଇଟା କିନ୍ତୁ ଭୁଲ କଥା। ହୁଅ ନା ବେହୁସ, ଉପାସନାର ପ୍ରଥମ ପୃଷ୍ଠାର ବାଁ ପଟରେ ଲେଖା ହେଇଛି, ଆପଣ ଦେଖିବେ ଯେ ତୁମେ ବେହୁସିଆରି ହୁଅ ନା, ଯୋଉଠି ଥା, ଯୋଉ ଅବସ୍ଥାରେ ଥା। ସନ୍ଧ୍ୟା ପ୍ରାର୍ଥନା କରିବା ମାନେ, ସନ୍ଧ୍ୟା କରିବା ମାନେ ଧ୍ୟାନ ସହିତ ପ୍ରାର୍ଥନା, ଏଇଟା କରିବ। ଏଇଟା ତ୍ରିସନ୍ଧ୍ୟା କରିବା କଥା ଆମର ଥିଲା ଆଗରୁ। 3ଟା କାଳକୁ ସନ୍ଧ୍ୟା କୁହାଯାଏ। ଗୋଟେ ହଉଛି ସନ୍ଦିକ୍ଷଣ ସମୟ, ଯୋଉଟା ମାନେ ରାତି ଯାଉଥିବ ଦିନ ଆସୁଥିବ, ଏଇଟା ହଉଛି ଗୋଟେ ସନ୍ଧ୍ୟା ସମୟ। ଦିନ ଯାଉଥିବ ରାତି ଆସୁଥିବ, ସେଟା ଗୋଟେ ସନ୍ଧ୍ୟା ସମୟ। ଆଉ ପୂର୍ବାହ୍ନ ଯାଉଥିବ ଅପରାହ୍ନ ଆସୁଥିବ, ସେଇଟା ଗୋଟେ ସନ୍ଦିକ୍ଷଣ ସମୟ। ଏଇ 3ଟା ସନ୍ଧ୍ୟା ଭିତରୁ ସନ୍ଧ୍ୟା କାଳ, ସେଇ 3ଟା ସନ୍ଧ୍ୟା କାଳ ଭିତରୁ 2ଟା ସନ୍ଧ୍ୟା କାଳରେ ଆମକୁ ପ୍ରାର୍ଥନା କରିବାକୁ ଠାକୁରଙ୍କ ନିର୍ଦ୍ଦେଶ ଅଛି। ଆମେ ସକାଳେ ସନ୍ଧ୍ୟା ସକାଳ ପ୍ରାର୍ଥନା କରୁ, ସାନ୍ଧ୍ୟ ବିନତି ପ୍ରାର୍ଥନା ମଧ୍ୟ କରୁ। ଏଇ ପ୍ରାର୍ଥନାର ପରାକାଷ୍ଠା କେତେ, ମୁଁ ଗୋଟେ କଥା କହିଲେ ଆପଣ ମାନେ ବୁଝିପାରିବେ। ଜଣେ ଲୋକ ନୂଆ ଦୀକ୍ଷା ନେଇଥିଲେ, ତାଙ୍କୁ ଗୁରୁଦେବ ତାଙ୍କ ଋତିକ ଦେବତା କହିଥିଲେ, କହିଲେ 2 ଓଳି ପ୍ରାର୍ଥନା ପରେ ବାପା ମାଙ୍କୁ ପ୍ରଣାମ କରିବ। ଆମର ତ ଜେନେରାଲି ବାପା ମାଙ୍କୁ ପ୍ରଣାମ କରିବା ଅଭ୍ୟାସ ଅନେକ ରକ୍ଷଣଶୀଳ ପରିବାରରେ ଅଛି, ନାହିଁ ବୋଲି କଥା ନୁହେଁ, ବହୁତ ମାନନ୍ତି, କିନ୍ତୁ ପ୍ରାୟ ନାହିଁ, ଅନେକ ଜାଗାରେ ନଥାଏ। ତେଣୁ ସିଏ ପ୍ରଣାମ କରିବା ଅଭ୍ୟାସ ନାହିଁ। ଆଉ 8 ଦିନ ପ୍ରାର୍ଥନା କଲା ପରେ ତା ମନରେ ଗୋଟେ ସରାଗ ଆସିଲା ଯେ କଣ କରିବି ନା, ପ୍ରାର୍ଥନାର ଗୋଟେ ପରାକାଷ୍ଠା ଅଛି, ତା ଭିତରେ ଗୋଟେ ଷ୍ଟ୍ରେଂଥ ଆସିଲା। ଠାକୁର କହୁଛନ୍ତି, ତୁ ସନ୍ଧ୍ୟା ପ୍ରାର୍ଥନା କଲେ ବଳ ପାଇବୁ, ଶକ୍ତି ପାଇବୁ, ସାମର୍ଥ୍ୟ ହବୁ ସବୁ କାମ କରିବାକୁ। ତା ଭିତରେ ଗୋଟେ ଆସିଲା ଯେତେବେଳେ ପଜିଟିଭ ମୁଡ, କଲେ ମୁଁ ନା ମୁଁ ଗୋଟେ ଦୀକ୍ଷା ନେଇଥିଲି, ଯେତେବେଳେ ଋତିକ ଦେବତା କହିଛନ୍ତି, ମୁଁ ଆଜିଠୁ ମୋ ମା ବାପାଙ୍କୁ ପ୍ରଣାମ କରେ। ଯାଇକି ମାଙ୍କୁ ପ୍ରଣାମ କଲା, କହିଲା ମା ଟିକେ ଚାଲିନି, ବାପାଙ୍କୁ ପ୍ରଣାମ କରେ। ବାପା ଦାଣ୍ଡ ପିଣ୍ଡାରେ ବସିଥିଲେ, ଯାଇକି ପ୍ରଣାମ କରି ପକେଇଲା। ମାନେ ଆଣ୍ଠୁ ମାଡିକି ଠାକୁରଙ୍କୁ ପ୍ରଣାମ କଲା ଭଳିଆ ଦିନେ ବି ଏମିତି ପ୍ରଣାମ କରେ ନା। ବାପା ସେଠୁ ଆଶ୍ଚର୍ଯ୍ୟ ହେଲେ, କହିଲେ କିରେ କୁଆଡେ ଯିବୁ ନା କଣ?
ଆମ ପରିବାରରେ ହାରାହାରି ଥାଏ, କୁଆଡେ ବାହାରକୁ ଗଲେ ପିଲା ଛୁଆ ମାନେ ବାପା ମାଙ୍କୁ ପ୍ରଣାମ କରି ଯାଆନ୍ତି, ଖାଲି ଠିଏ ଠିଏ ଏମିତି ହାତ ମାରିକି ପ୍ରଣାମ କରିଦିଅନ୍ତି। ଇଏ ପ୍ରଣାମର ଶୈଳୀ ଅଲଗା। ଦେଖିକି ବାପା ଆଶ୍ଚର୍ଯ୍ୟ ହେଲେ, କହିଲେ ଲୁଗାପଟା ତ ପିନ୍ଧିନୁ, କୁଆଡେ ଯିବୁ? କହିଲେ ନା ନା, ମା କହିଲେ ନା ନା, ସେ କୁଆଡେ ଯିବନି, ସେ କଣ ଠାକୁରଙ୍କ ଦୀକ୍ଷା ଗ୍ରହଣ କରିଛି, ଆଉ ତା ଗୁରୁଦେବ କହିଛନ୍ତି, ଆଉ ଦିଓଳି ବାପା ମାଙ୍କୁ ପ୍ରଣାମ କରି। ଗୋଟେ ସତ୍ସଙ୍ଗ ବିରୋଧୀ ଲୋକ ସିଏ ଏଇ ଏତିକି ପରିବର୍ତ୍ତନରେ ଠାକୁରଙ୍କୁ ଗ୍ରହଣ କରିଥିଲେ। ସେ ଲୋକ ତାଙ୍କ ଯାଜନ ଥରେ କହୁଥିଲେ, ଅଶ୍ରୁସିକ୍ତ ନୟନରେ କହୁଥିଲେ, କହିଲେ ଟିକେ କିଛି କଲେ ତାର ପ୍ରଭାବ ବହୁତ ପଡେ। ଆଉ ପ୍ରାର୍ଥନାର ପରାକାଷ୍ଠା କେତେ ଆପଣ ମାନେ ଶୁଣିଥିବେ। ବାଙ୍କୁଡାରେ ଗୋଟେ ନଦୀ ଅଛି, ସେ ନଦୀ ପଠାରେ ଆମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମନ୍ଦିର ବର୍ତ୍ତମାନ ପ୍ରତିଷ୍ଠିତ। ସେଇ ଶ୍ରୀମନ୍ଦିର ଯେତେବେଳେ ତିଆରି ହଉଥିଲା, ସେଇ ଭୂତପୂର୍ବ ଆଚାର୍ଯ୍ୟ ଦେବଙ୍କ ସମୟରେ ବାଙ୍କୁଡାର ସେଇ ନଈଟା କୂଳ ଖାଇଲା, ଏଇପଟ ମନ୍ଦିର ପଟ କୂଳଟା ଖାଇ ଖାଇ ବାଉଣ୍ଡରୀ ପର୍ଯ୍ୟନ୍ତ ଖାଇଗଲାଣି। ବାଉଣ୍ଡରୀଟା ନଦୀ ଗର୍ଭରେ ପଳେଇବ, କିଛି ଦିନ ପରେ ମନ୍ଦିର ବି ନଦୀ ଗର୍ଭରେ ପଳେଇ ଯିବ। କାତର ଭାବରେ ଆସିକି ସେମାନେ ଯୋଡ ହସ୍ତରେ ନିବେଦନ କଲେ ଆଚାର୍ଯ୍ୟଙ୍କ ପାଖରେ, କହିଲେ ଦାଦା ଆଉ କଣ କରିବା, ଏଇଭଳି ମନ୍ଦିର ଅବସ୍ଥା ଏଇଆ। ଆଚାର୍ଯ୍ୟ ଦେବ ଭୂତପୂର୍ବ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସେତେବେଳେ ତାଙ୍କୁ କହିଥିଲେ, କହିଲେ ସମବେତ ଭାବରେ ଯାଇକି ସେଇ ନଦୀ କୂଳରେ ତୁମେ ପ୍ରାର୍ଥନା କରିବ। ପ୍ରାର୍ଥନା ପରେ ନଦୀ ମାକୁ ପ୍ରଣାମ କରିକି ଜଣେଇବ ଯେ ମା, ଏଇ ମନ୍ଦିରଟି ପୁରୁଷୋତ୍ତମଙ୍କର ମନ୍ଦିର, ଆମେ ବହୁ କଷ୍ଟରେ ତିଆରି କରିଛୁ। ତୁମେ ଯଦି ଗତି ପରିବର୍ତ୍ତନ କରିଦିଅନ୍ତ ବା ଏଠୁ କୌଣସି ଭାବରେ ଅପସରି ଯାଆନ୍ତ, ତାହେଲେ ଆମ ମନ୍ଦିରଟି ରକ୍ଷା ହେଇଯାଆନ୍ତା। କୌଣସି ଯାନ୍ତ୍ରିକ ପ୍ରୟୋଗ ନ କରି, କୌଣସି ଇଞ୍ଜିନିୟରିଂ ବ୍ୟବସ୍ଥା ନଥିଲେ ମଧ୍ୟ ସରକାରୀ ସୂତ୍ର କି ବେସରକାରୀ ସୂତ୍ରରେ ନଈଟା ଯୋଉ କୂଳ ଖାଉଥିଲା, କ୍ରମେ କ୍ରମେ ସେ କୂଳ ଖାଇବାଟା ବନ୍ଦ ହେଇଗଲା। ଏବଂ ବର୍ତ୍ତମାନ କେତେ ମିଟର ପର୍ଯ୍ୟନ୍ତ ମୁଁ ଏକ୍ଜାକ୍ଟ କହିପାରିବିନି, ହାରାହାରି 50 ମିଟରରୁ ଅଧିକା ମାଟି ଚର ବାନ୍ଧି ଯାଇଛି, ନଦୀଟା ଆର ପଟକୁ ବଞ୍ଚି ଯାଉଛି ଆସ୍ତେ ଆସ୍ତେ। ଆପଣ ଚିନ୍ତା କରନ୍ତୁ ସମବେତ ପ୍ରାର୍ଥନାର ପରାକାଷ୍ଠା କେତେ, ଏବଂ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶର ତାକତଟା କେତେ, ଏଇଥିରୁ ଆପଣ ମାନେ ଭଲ ଭାବରେ ବୁଝିବେ। ଆଉ ଆମ ମାନେ ଗୋଟେ ସତ୍ସଙ୍ଗ ପରିବେଶ ପାଇଛନ୍ତି, ଯୋଉ ପରିବେଶ ଭିତରେ ଅନେକ ଲୋକ ଆମର ଆତ୍ମୀୟ ହେଇ ଉଠିଛନ୍ତି, ଅନେକ ଲୋକ ନିଜର ହେଇ ଉଠୁଛନ୍ତି। ଆମେ କେତେ ଲୋକଙ୍କୁ ନିଜର କରିପାରିବା? ଯିଏ ଇଷ୍ଟଙ୍କୁ ଯେତେ ନିଜର କରିପାରେ, ସିଏ ସେତେ ଲୋକଙ୍କୁ ନିଜର କରିପାରେ। ଏବେ ଶ୍ରାବଣ ପରିକ୍ରମା ଚାଲିଛି, ମା ମାନେ ବହୁତ ଆଗ୍ରହ ସହିତ ଶ୍ରାବଣ ପରିକ୍ରମାରେ ମାତୃ ସମ୍ମିଳନୀ ବିଭିନ୍ନ ଆଡେ କରୁଛନ୍ତି। କିନ୍ତୁ ଦେଓଘର ଯେଭଳି ଢାଞ୍ଚାରେ ମାତୃ ସମ୍ମିଳନୀ ହଉଛି, ଅନ୍ତତଃ ସେଇଭଳି ଢାଞ୍ଚାରେ, ସେଇଭଳି ଭାବରେ, ସେଇଭଳି ଢଙ୍ଗରେ ଆଚାର୍ଯ୍ୟ ଦେବ ଯେଭଳି କହିଛନ୍ତି, ସେଇଭଳି ମାନିକି କଲେ ଭଲ। ଆଉ ଆମର ଏଠି ବେଳେ ବେଳେ ଯେତେବେଳେ କାହା ଘରେ ନ ହେଇପାରେ, ସିଏ କହିଛନ୍ତି ଯାହା ଘରେ ଡିକ୍ୟୁଆର କହୁଛି, ଯାହା ଘରେ ଆଦୌ ମାନେ ମାତୃ ସମ୍ମିଳନୀ ହେଇପାରୁନି ଏବଂ ସିଏ କରିପାରୁନାହିଁ, ସେ ଇଷ୍ଟବୃତ୍ତି ଛାଡିଛି, ତାକୁ ଇଷ୍ଟବୃତ୍ତି କରିବା ସହିତ ନିଜ ହାତରୁ ପଇସା ଖର୍ଚ୍ଚ କରି ଫୁଲ ଧୂପ ଭୋଗ ନେଇକି ତା ଘରେ ଅନ୍ତତଃ ମାତୃ ସମ୍ମିଳନୀ ବା ଭାଦ୍ର ପରିକ୍ରମା ଆସୁଛି, ଭାଦ୍ର ପରିକ୍ରମା କଲେ ଭଲ ହବ। ଯୋଉଠି ହଉନି ସେଠି କରିବେ। ସବୁ ମାସ ସବୁ ବର୍ଷ ଯିଏ କରୁଛନ୍ତି ଆଡମ୍ବରରେ ଖାଇବା ପିଇବା ଭଲ ମନ୍ଦ କରୁଛନ୍ତି, ସେଠି ବରଂ ନ ହେଇପାରେ, ସେ କରିବାକୁ ମନା ନାହିଁ, କିନ୍ତୁ ଏଇ ଯୋଉଠି ନ ହଉଛି ସେଇ ଜାଗାରେ କରିବାଟା ଆମମାନଙ୍କ ପକ୍ଷରେ ବହୁତ ଭଲ। ଆଉ ମନ୍ଦିରରେ ବେଳେ ବେଳେ ମାତୃ ସମ୍ମିଳନୀ ହୁଏ, ଯାହାର ଘରେ ଜାଗା ନାହିଁ ସେ ମନ୍ଦିରରେ କରେ। ଏବେ ମନ୍ଦିର କରିବା ଅପେକ୍ଷା ତାଙ୍କ ଘରେ କରିବାକୁ ସିଏ ଚାହୁଁଛନ୍ତି। ଏଇ ମନ୍ଦିର କରିବା ଭିତରେ ଆମେ ଟିକେ ସେଠି ୱାଚ୍ ରଖୁ, କାହିଁକିନା ଆଗରୁ ରାତିରେ ହଉଥିଲା, ଏବେ ଦାଦା ମନା କରିଛନ୍ତି ରାତିରେ ମାତୃ ସମ୍ମିଳନୀ କରିବା ପାଇଁ। 3ଟା ଠୁ ସନ୍ଧ୍ୟା ପ୍ରାର୍ଥନା ପୂର୍ବ ପର୍ଯ୍ୟନ୍ତ ଯୋଉଠି ଯୋଉଠି ଯାହା ହଉଛି ମାତୃ ସମ୍ମିଳନୀ ହଉଛି। ଆଗରୁ ଆମେ ଦେଖିଛୁ ସେ ସନ୍ଧ୍ୟା ପରେ ଆମେ ଏଠି ମାତୃ ସମ୍ମିଳନୀ ମନ୍ଦିରରେ କରୁଥିଲୁ। ଆମେ କେତେଜଣ ସେଠି ଅପେକ୍ଷା କରିକି ରହୁ, ମା ମାନଙ୍କୁ ସୁରୁଖୁରୁରେ ବିଦା କରି ସାରିଲା ପରେ ଆମେ ଟିକେ କ୍ଷାନ୍ତ ହଉ, କେତେବେଳେ କଣ ଗୋଟେ ଅସୁବିଧା ସୁବିଧା ବନ୍ଦ ହବ। କିନ୍ତୁ ଆମେ ଦେଖୁ କେହି ବିୟକୁ ନେବେ ନାହିଁ, ଆମେ ଦେଖୁ ମାତୃ ସମ୍ମିଳନୀ ପରେ ମା ମାନଙ୍କ ଭିତରେ ଗୋଟେ କଥାବାର୍ତ୍ତା ଚାପା ଗୁଞ୍ଜରଣ ଚାଲେ। କାହା ଶାଢୀଟା ମ୍ୟାଚିଂ ହଉନି, କାହା ସ୍ୱାମୀ ଶାଢୀ କିଣିବାକୁ ଚିହ୍ନିନି, କାହା ଲିପଷ୍ଟିକ ଟା ପଡୁନି, ମ୍ୟାଚିଂ ହଉନି ଶାଢୀ କଲର ସହିତ। ଏଇଟା ଆମର ତ ଜୀବନର ଉଦ୍ଦେଶ୍ୟ ନୁହେଁ। ଜୀବନର ଉଦ୍ଦେଶ୍ୟ ହଉଛି ସହଜ ସରଳ ନିରାଡମ୍ବର ଇଷ୍ଟମୟ ଜୀବନ। এই ଇଷ୍ଟମୟ ଜୀବନକୁ ପାଇଲେ ନିଜେ ଖୁସି, ନିଜର ପରିବାର ଖୁସି, ସ୍ୱାମୀ ପିଲା ପୁତ୍ର ଶାଶୁ ଶ୍ୱଶୁର ଏମାନେ ଖୁସି। ଏମାନେ ଖୁସି ହେଲେ ମଣିଷ ଗୋଟେ ସୁନ୍ଦର ଜୀବନ ଲାଭ କରିବ। କାହା ମନରେ କାହା ପ୍ରାଣରେ ଆଘାତ ଦେଇକି ମଣିଷ କେବେ ଭଲ ଜୀବନ ଲାଭ କରିପାରିବ ନାହିଁ। ଗୋଟିଏ ସାମାନ୍ୟ ବ୍ୟତିକ୍ରମ
ଯେମିତି ଦୌଡ଼ିରେ ଗୋଟେ ଗଣ୍ଠି ପଡିଗଲେ ତା ଲାଇଫ ସ୍ପାନ ତା ଲମ୍ବା କମିଯାଏ, ସେଭଳି ଗୋଟେ କିଛି ନେଗେଟିଭ ଜିନିଷ ଆମ ଭିତରେ ଯଦି ପ୍ରବେଶ କରେ ଆମର ଲାଇଫ ସ୍ପାନ ଉପରେ ତାର ପ୍ରଭାବ ରହିବ ଏବଂ ସେଇ ଯୋଉ ନେଗେଟିଭ ଜିନିଷଟା ଆମକୁ ବହୁତ ନେଗେଟିଭ ରାସ୍ତାକୁ ଟାଣି ନେବାର ସମ୍ଭାବନା ଯଥେଷ୍ଟ ବେଶୀ। ସେଥିପାଇଁ ପଜିଟିଭ ହବାଟା ସବୁଠାରୁ ଭଲ। ଆଉ ସହଜ ସରଳ ନିରାଡମ୍ବର ଯୋଉ ଜିନିଷର ଆବଶ୍ୟକତା ନାହିଁ, ଯୋଉ ଜିନିଷ ପ୍ରାଣସ୍ପର୍ଶୀ ହବ ନାହିଁ, ଖାଦ୍ୟ ପୋଷାକ, ଖାଦ୍ୟ ହଉ ବା ପୋଷାକ ହଉ ବା ପରିବେଶ ହଉ, ସେ ଜିନିଷରେ ଆମର ଲୋଭ କରିବାର କୌଣସି ପ୍ରয়োଜନ ନାହିଁ। ଯାହା ହଉ ଗୁରୁ ଭାଇମାନଙ୍କ ଭିତରେ, ମା ମାନଙ୍କ ଭିତରେ ବହୁତ ପରିବର୍ତ୍ତନ ହେଇଛି। ଏବେ ସବୁ ଚାଲିଛି ଯାହା କିଛି କର୍ମପନ୍ଥା। ଠାକୁର ଚାହାନ୍ତି ଆମକୁ 24 ଘଣ୍ଟା ତାଙ୍କ ସହିତ ଲଗେଇ ରଖିବା ପାଇଁ। ସେଇ ଲାଗି ରହିବାର ପ୍ରକ୍ରିୟାଟା ପାଇଁ ଭାଦ୍ର ପରିକ୍ରମା, ଶ୍ରାବଣ ପରିକ୍ରମା, ସତ୍ସଙ୍ଗ ଅଭିଯାନ ଇତ୍ୟାଦି ଇତ୍ୟାଦି ଚାଲିଛି। ତେଣୁ ଯଦି କିଛି ଭୁଲ ଭ୍ରାନ୍ତି କହିଥାଏ ତାହେଲେ ଆପଣ ମାନେ ନିଜ ଗୁଣରେ କ୍ଷମା କରିବେ। ଏତିକି କହି ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଆପଣ ମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣେଇକି ରହିଲି। ଜୟ ଗୁରୁ। ଦାଦା ଜୟ ଗୁରୁ। ସୁଭାଷ ଭାଇ ଜୟ ଗୁରୁ। हेलो।